नमस्कार आम स्कूल डॉट कॉम रो ए अध्याय को आपन को स्वागत आम से तो उपस्थित अछि प्रोफेसर कंप्यूटर साइंस प्रभाकर मिश्र सर नमस्कार नमस्कार सर आज को विषय में आलोचना करबा आज हमें पावर पॉइंट प्रेजेंटेशन सबटा एक इंटरेस्टिंग टॉपिक विषय आज आलोचना करबा से होची डिजिटल फोटो एल्बम सर फोटो एल्बम सर मो पाखे बहुत अच्छे मानते जो सान होती जिते कंपिटिशन में पार्टिसिपेट करे स्कूल आनुआल फंक्शन से जो डांस करे ड्रामा करे सेमती भी स्पोर्ट्स डे फोटो हो कि जो पिकनिक रे मुझी सांग सहित बहुत फोटो उठाई सब फोटो को कंपाइल करके गोटे आलबम करके रखी मझे मझे समय मिले निहाती सब फोटो देखे हाँ ठीक कथा कही तुम्हें जमी तुम फोटो आलबम कर रखीच एवं तुम फ्रेंड्स और रिलेटिव को से फोटो आलबम को देख था सेमती लाइफ रे किसी अकेजन भी आसे से जो आलबम आम फोटो रखि थाजे रखा संगे संगे अन्य को शेयर करने दरकार अरे ममता तुम्हें केवल तुम बापा माँ गर्व नुह तुम्हें आम स्कूल गर्व आउ गौरव सार स्कूल साइंस प्रोजेक्ट मुझे धरित्री दीदी गौरव सर मत बहुत साहब सार दीदी मत साइ प्रोजेक्ट मुझे कि जातीय स्तर रे प्रोजेक्ट प्रोसेसित होइना थांता अच्छा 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 ममता दिल्ली रे तमर से जो साइंस प्रोजेक्ट तमे तले डेमोंस्ट्रेट करूथिलो अच्छा की सब सेठी देखिवा को आसीथिले एवं तम प्रोजेक्ट बिषय पचारी बुझुथिले किछ मने अछि हां सर देशर बड़ बड़ वैज्ञानिक इसरो रे चेयरमैन एवं ह्यूमन रिसोर्स मंत्री भी मो प्रोजेक्ट देखिवा को आसीथिले अरे बा से माने मो प्रोजेक्ट बिषय रे पचारी मध्ये बुझिथिले अरे बा अच्छा ममता तुम्हें आम देशर विशिष्ट वैज्ञानिक मान को तुम साइंस प्रोजेक्ट विषय में बुझेवा समय निज मन में केमी अनुभव करूल आम साइंस प्रोजेक्ट देखी कौन सब मंतव्य दे दीदी मत तो बड़ बड़ वैज्ञानिक मान देख बहुत खुशी लगुला आमन भी मो प्रोजेक्ट देखी कही तुमको नहीं देश दिन दिन गर्व कर सर मोर गोटे रिक्वेस्ट थी कहना ममता आज स्कूल सर आगर अगर सब पा एकाठी कर दिल्ली में जो प्रोजेक्ट अवार्ड पाइला से विषय से कह हाँ सर ममतार ये अनुभूति आम स्कूल अनेक पा निश्चय अनुप्राणित कर अच्छा ठीक अच्छे अच्छा ममता तुम्हें ये टिकक आगर कहूल जो तुम से जो साइंस प्रोजेक्ट को सब विशिष्ट वैज्ञानिक मैंने देखा को आसी अच्छा तार किसी फोटोग्राफ तुम पाखे अच्छी ममता तार दिल्ली अनुभूति विषय केवल कह पा एड्रेस करने समय दिल्ली में तार साइंस जो प्रोजेक्ट डेमोंस्ट्रेट कर फोटो एवं तार से प्रेजेंटेशन को जो जो विशिष्ट व्यक्ति मैंने सब आसिक देखुले पचारिक बुझुते ये सब जिनस गोटे पावर पॉइंट रे प्रेजेंट हवा दर हाँ सर दिल्ली रे स्टेज उपरे ममता अवार्ड रिसीव करिवार फोटोर स्लाइड आउ ता तले लेखा जीवा दरकार ममता ह्यूमन रिसोर्स डेवलपमेंट मंत्री निज प्रोजेक्ट अवार्ड रिसीव करुछि बास बास अच्छा गौरवड़ सर आ दीदी आपण दीज को मोर गोटे अनुरोध अच्छे शुणु आप दीज ममतार साइंस प्रोजेक्टा जो तैयारी करूला आप दीज करते एबे जो पावर पॉइंट से प्रेजेंट कर ये सब काम भी आप दुईज निश्चित भाव में साय कर सर आप जहाँ कहले मुझे बुझीपी से पावर पॉइंट मुझी अरे बाहर सार ममता आम देशर विशिष्ट वैज्ञानिक मैंने अन्न्य व्यक्तित्व मान जहाँ मंतव्य दे माने ममता साहू को नहीं आम देश दिन ना दिन निश्चय गर्व कर एक एकदम एकदम ठीक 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 सर आ ममता तार निजर पावर पॉइंट से निजे तैयारी करू कारण सी जो आम देशर गर्व सी आम भी गर्व अरे वाह सतरे ममता साहू पाई कित्ते बड़ा अचीवमेंट आम देशर बड़ बड़ वैज्ञानिक मैंने ही कही तुमको नहीं आम देश दिने ना दिने गर्व कर सतरे सर कित्ते बड़ अचीवमेंट ममता साहू पाई एवं आपण कहतु सर यही जो अचीवमेंट ममता साहूर रही समस्त सहित तो शेयर तो निश्चय करवा दरकार आउ सी केमी शेयर कर हाँ आर एक सुंदर उपाय अच्छी आम जो माइक्रोसॉफ्ट पावर पॉइंट विषय आलोचना करूचे से एक डिजिटल फोटो एल्बम ऑप्शन अच्छी ताद्वारा आम आम फोटो रखा संगे संगे अन्य को शेयर मध्ये करि परिबा से जमी कहला जे मु निजे पीपीटी तैयार करी मोर सब फोटो से लगे कि समस्त सहित शेयर करी आपन सही कथा कहउछन्ती हाँ आज्ञा।
ଲମ୍ବା ଧାଡ଼ିରେ ଛିଡ଼ା ହେବା କଥା ଏଣିକି ଭୁଲି ଯାଆନ୍ତୁ। ଏବେ ମୁଁ ମୋ ବିଲ୍ ଅନଲାଇନ୍ ଦାଖଲ କରୁଛି, ନିଜର ମୂଲ୍ୟବାନ ସମୟ ତ ବଞ୍ଚେଇଲି, ତା ସହ ପ୍ରଶଂସା ବି ପାଇଲି। ଜାଣନ୍ତୁ ଅନଲାଇନ୍ରେ ଜିନିଷ କିଣା, ଟିକେଟ୍ ବୁକିଂ ଓ ଆହୁରି ଅନେକ କିଛି। ଧନ୍ୟବାଦ ଓଏସ୍ସିଆଇଟି। ସରକାରୀ ଚାକିରିରେ ପରବର୍ତ୍ତୀ ପଦୋନ୍ନତି ପାଇଁ ଏହା ଏକାନ୍ତ ଆବଶ୍ୟକ। କେତେ ସୁନ୍ଦର ପ୍ରୋଜେକ୍ଟ, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ସେ ଜଣେ କମ୍ପ୍ୟୁଟର ସାକ୍ଷର ଛାତ୍ର। ତିଆରି କରନ୍ତୁ ସୁନ୍ଦର ପ୍ରୋଜେକ୍ଟ ରିପୋର୍ଟ, ବହି ମଲାଟ ଓ ଆହୁରି ଅନେକ କିଛି। ଧନ୍ୟବାଦ ଓଏସ୍ସିଆଇଟି। ସରକାରୀ ଚାକିରିରେ ପରବର୍ତ୍ତୀ ପଦୋନ୍ନତି ପାଇଁ ଏହା ଏକାନ୍ତ ଆବଶ୍ୟକ। ଏକ ଫଟୋ ଆଲବମ୍ର ସୁନ୍ଦର ପ୍ରଦର୍ଶନରୁ ହିଁ ପ୍ରକୃତରେ ଦର୍ଶକମାନେ ମଜା ପାଆନ୍ତି। ଶିଖନ୍ତୁ ଡିଜିଟାଲ ଫଟୋ ଆଲବମ୍ ତିଆରି ଓ ଆହୁରି ଅନେକ କିଛି। ଧନ୍ୟବାଦ ଓଏସ୍ସିଆଇଟି। ସମସ୍ତ ସରକାରୀ ଓ ଅର୍ଦ୍ଧସରକାରୀ ଚାକିରି ପାଇଁ ଏହା ଏକ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା। ବାଃ ବଢ଼ିଆ, ନିଜ ବାୟୋଡାଟା କେତେ ସୁନ୍ଦର ଭାବେ ବନେଇଛନ୍ତି। ଓ ତାହେଲେ ସେ ଜଣେ କମ୍ପ୍ୟୁଟର ସାକ୍ଷର ଛାତ୍ର। ତିଆରି କରନ୍ତୁ ସୁନ୍ଦର ବାୟୋଡାଟା ଓ ଆହୁରି ଅନେକ କିଛି। ଧନ୍ୟବାଦ ଓଏସ୍ସିଆଇଟି। ସମସ୍ତ ସରକାରୀ ଓ ଅର୍ଦ୍ଧସରକାରୀ ଚାକିରି ପାଇଁ ଏହା ଏକ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା। ଏକ ଡିଜିଟାଲ ଫଟୋ ଆଲବମ୍ କିଭଳି ପ୍ରସ୍ତୁତ କରିବା ସେ ବିଷୟରେ ବର୍ତ୍ତମାନ ଆମେ ପାୱାର ପଏଣ୍ଟକୁ ଆରମ୍ଭ କରିବା ଏବଂ ସେ ପାୱାର ପଏଣ୍ଟରେ ଫଟୋ ଆଲବମ୍ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ସାର୍ ଆରମ୍ଭ କରିବା, ଡେରି କରିବାନି। ଏତେ ଇଣ୍ଟରେଷ୍ଟିଂ କଥା, ଯେତେ ସବୁ ଫଟୋ ଆମେ ପ୍ରିଣ୍ଟ ଆଉଟ୍ ବାହାର କରିକି ରଖିପାରୁଥିଲେ, ଏବେ ତାକୁ ଆମେ ଡିଜିଟାଲ ଫଟୋ ଆଲବମ୍ କରିକି ଆମ କମ୍ପ୍ୟୁଟରରେ ରଖିପାରିବା। ତେବେ ଆସ ବର୍ତ୍ତମାନ ଆମେ ଏକ ପାୱାର ପଏଣ୍ଟ ଓପନ୍ କରିବା। ପାୱାର ପଏଣ୍ଟ 2010 ଆମେ ଓପନ୍ କରିବା। ଯେତେବେଳେ ଆମେ ଏ ପାୱାର ପଏଣ୍ଟଟି ଓପନ୍ କରିସାରିଲା ପରେ ଆମକୁ ଏ ଜାଗାରେ ଇନସର୍ଟ ଟ୍ୟାବ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏବଂ ଏଇ ଇନସର୍ଟ ଟ୍ୟାବ୍କୁ ଯେତେବେଳେ ଆମେ ସିଲେକ୍ଟ କରିବା, ଆମେ ତ ଆଗରୁ ଆଲୋଚନା କରିଛେ ଇନସର୍ଟ ଟ୍ୟାବ୍ର ବିଭିନ୍ନ ଗ୍ରୁପ୍ ବିଷୟରେ। ବର୍ତ୍ତମାନ ଇନସର୍ଟ ଟ୍ୟାବ୍ର ଇମେଜେସ୍ ଏକ ଗ୍ରୁପ୍ ଅଛି, ଯାହା ଭିତରେ ଏଇ ଫଟୋ ଆଲବମ୍ ଅପସନ୍ଟି ଏ ଜାଗାରେ ଆଭେଲେବୁଲ୍ ଅଛି। ବର୍ତ୍ତମାନ ଦେଖ ଆଜ୍ଞା, ଏବଂ ଏଇ ଫଟୋ ଆଲବମ୍ଟି ଆମେ ଏକ କ୍ରିଏଟ୍ କରିପାରିବା ଏବଂ ଏଡ଼ିଟ୍ କରିପାରିବା ଆମେ ଯେଉଁ ପିକ୍ଚର୍ସକୁ ଏ ଜାଗାରେ ସିଲେକ୍ଟେଡ଼ ପିକ୍ଚର୍କୁ ପ୍ଲେସ୍ କରିବୁ। ଏବେ କିନ୍ତୁ ସାର୍ ଆମକୁ ଗୋଟେ ନୂଆ ଫଟୋ ଆଲବମ୍ କ୍ରିଏଟ୍ କରିବାକୁ ହେବ, କରିବାକୁ ପଡ଼ିବ ଆଜ୍ଞା। ବର୍ତ୍ତମାନ ମୁଁ ଏଇ ଫଟୋ ଆଲବମ୍ ଅପସନ୍ରେ କ୍ଲିକ୍ କରୁଛି ଏବଂ ଏଥିରେ ଏକ ନ୍ୟୁ ଫଟୋ ଆଲବମ୍ ଅପସନ୍ସ ଅଛି ଏବଂ ଏ ଜାଗାରେ ଏଡ଼ିଟ୍ ଫଟୋ ଆଲବମ୍ ଅପସନ୍ସ ରହିଅଛି। ବର୍ତ୍ତମାନ ଆମେ ନ୍ୟୁ ଫଟୋ ଆଲବମ୍ ଅପସନ୍କୁ ସିଲେକ୍ଟ କରିବା। ବର୍ତ୍ତମାନ ମୁଁ ନ୍ୟୁ ଫଟୋ ଆଲବମ୍ ଅପସନ୍କୁ ସିଲେକ୍ଟ କରୁଛି, ବର୍ତ୍ତମାନ ଦେଖ। ଏବଂ ଯେତେବେଳେ ନ୍ୟୁ ଫଟୋ ଆଲବମ୍ ଅପସନ୍କୁ ଆମେ ସିଲେକ୍ଟ କରୁଛେ, ଏ ଫଟୋ ଆଲବମ୍ ଡାଇଲଗ୍ ବକ୍ସ ବା ୱିଣ୍ଡୋଟି ଓପନ୍ ହେଉଛି। ଏଥିରେ କିଛି ଇନସର୍ଟ ପିକ୍ଚର୍ ଫ୍ରମ୍ ଅପସନ୍ ଅଛି, ଯେଉଁଥିରେ କି ଆମେ କେଉଁ ଜାଗାରେ ଆମେ ସେଭ୍ କରି ରଖିଥିବା ଫଟୋକୁ ଆମେ କଲେକ୍ସନ୍ କରିପାରିବା ଫାଇଲ୍ ଆଉ ଡିସ୍କରେ। କିଛି ଇନସର୍ଟ ଟେକ୍ସଟ ଅଛି, ଯେଉଁଥିରେ ଟେକ୍ସଟ ବକ୍ସ ରଖିପାରିବା। କିଛି ପିକ୍ଚର୍ ଅପସନ୍ସ ଅଛି, ଯେମିତି ତା'ର କ୍ୟାପସନ୍ ପାର୍ଟକୁ ଆମେ ବିଲୋ କରିପାରିବା, ଅଲ୍ ପିକ୍ଚର୍ ଅଲ୍ ପିକ୍ଚର୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କିଛି ଅପସନ୍ସ ଅଛି। କିଛି ଲେଆଉଟ୍ ଅଛି ଏବଂ ପିକ୍ଚର ଆଲବମ୍ ଯେଉଁ ଜାଗାରେ ଆଣିକି ରଖିବା ତା'ର ଏକ ସିଲେକ୍ଟେଡ଼ ଅପସନ୍ସ ଅଛି ଏବଂ ତା'ର ଏକ ପ୍ରିଭ୍ୟୁ ଅପସନ୍ ମଧ୍ୟ ଅଛି ଅଛି। ବର୍ତ୍ତମାନ ଆମେ ଯେଉଁ ଫଟୋ କଥା ତୁମେ ଆଲୋଚନା କରୁଛ, ଯେ କିଛି ଫଟୋ ପର୍ଟିକୁଲାର ସିଲେକ୍ଟେଡ଼ ଫଟୋକୁ ଏ ଜାଗାକୁ ଆଣିବା ପାଇଁ ଆମେ ସେଇ ଫଟୋ ଆଲବମ୍ ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଏବେ ଫାଇଲ୍ ଅପସନ୍କୁ ସିଲେକ୍ଟ କରୁଛି। ବର୍ତ୍ତମାନ ଆମର ଯେଉଁ ଇନସର୍ଟ ପିକ୍ଚର ଫ୍ରମ୍ ଲେଖିଛି, ଆମେ ଫାଇଲ୍ ଅପସନ୍କୁ କ୍ଲିକ୍ କରିବା କରିବା ଏବଂ ଆମେ ଯେଉଁ ଜାଗାରେ ଆମ ଫଟୋ ରଖିଥିବା ସେଇ ଫଟୋ ଅପସନ୍କୁ ସିଲେକ୍ଟ କରିବା। ବର୍ତ୍ତମାନ ଆମେ ଯଦି ଚାହିଁବା ସେଇ ସାଇନ୍ସ ଏକ୍ଜିବିସନ୍ର ଫଟୋକୁ ଏଠି ସେୟାର କରିବା ପାଇଁ, ତେବେ ସେଇ ଫାଇଲ୍କୁ ସିଲେକ୍ଟ କରିବା ଏବଂ ବଟମ୍ ପାର୍ଟରେ ଏକ ଇନସର୍ଟ ଅପସନ୍ସ ଅଛି, ଏଇ ଇନସର୍ଟ ଅପସନ୍କୁ ଆମେ ମାଉସ୍ କର୍ସନ୍ ନେବା ଏବଂ ଇନସର୍ଟ ପାର୍ଟରେ ଆମେ ସିଲେକ୍ଟ କରିବା। ବର୍ତ୍ତମାନ ଦେଖ ବହୁତ ଗୁଡ଼ିଏ ଫଟୋ ଏଇ ଜାଗାରେ ଆମର ଆଭେଲେବୁଲ୍ ଦେଖାଉଛି ଏବଂ ସେ କିଭଳି ଭାବେ ମଡ଼େଲ ଶୋ କରୁଛି, ତା'ର ମଡ଼େଲ ଶୋର ଡେସ୍କ୍ରିପ୍ସନ୍ ପ୍ରେଜେଣ୍ଟ କରୁଛି, ତା'ର କିଛି ପ୍ରାଇଜ୍ ଏ ଜାଗାରେ ଅଛି ତା ଅଛି। ତ ଏଇ ଜାଗାରେ ମୁଁ ଯେକୌଣସି ଏକ ଫଟୋକୁ ଏଇ ଜାଗାରେ ସିଲେକ୍ଟ କରୁଛି ଆଜ୍ଞା। ବର୍ତ୍ତମାନ ସିଲେକ୍ଟ କରି ଯେତେବେଳେ ଇନସର୍ଟ ଅପସନ୍କୁ କ୍ଲିକ୍ କରୁଛି,
ବର୍ତ୍ତମାନ ସେ ଫଟୋଟି ଏଇ ଜାଗାରେ ଆସିଅଛି। ଦେଖ ପିକ୍ଚର ଆଲବମ୍ରେ କେଉଁ ଇମେଜେସ୍ ତାର ମୁଁ କଲେକ୍ସନ୍ କରିଛି, ତାର ନେମ୍ ଅଛି ଏବଂ ପ୍ରିଭ୍ୟୁରେ ସେ ପିକ୍ଚରଟି ଏଇ ଜାଗାରେ ସିଲେକ୍ଟ କରୁଛି। ବର୍ତ୍ତମାନ ଆମେ ଜାଣିବା ଯେ କିଭଳି ଭାବେ ଆମେ କ୍ରିଏଟ୍ କରିବା ଆକୁ ଏକ ଆଲବମ୍କୁ। ବର୍ତ୍ତମାନ ଯେତେବେଳେ ଆମେ ଏଇ ଜାଗାରେ ଏକ କ୍ରିଏଟ୍ ଅପସନ୍ସ ଅଛି ଏବଂ କ୍ୟାନସଲ୍ ଅପସନ୍ ଅଛି, ଆମେ ଯଦି ଏଇ ଜାଗାରେ କ୍ରିଏଟ୍ ଫଟୋ ଆଲବମ୍ ଅପସନ୍ରେ କ୍ଲିକ୍ କରିବା ତେବେ ଆମର ଏଇ ଫଟୋ ଆଲବମ୍ଟି କ୍ରିଏଟ୍ ହୋଇଯିବ। ଏବଂ ଯେତେବେଳେ ଏଇ ପ୍ରେଜେଣ୍ଟେସନ୍ଟି ଆମର ଆସିଯାଉଛି, ପ୍ରଥମେ ଆମକୁ ସେଭ୍ କରିନେବା ଦରକାର ଏ ଆଲବମ୍କୁ ଏକ ପର୍ଟିକୁଲାର ନେମ୍ ଦ୍ୱାରା। ତାମାନେ ସାର୍ ଆମକୁ ଏବେ ଫାଇଲ୍ ଟ୍ୟାବ୍କୁ ଯିବାକୁ ହେବ। ହଁ ଆଜ୍ଞା, ଠିକ୍ କଥା କହିଛ। ଏବେ ଫାଇଲ୍ ଟ୍ୟାବ୍କୁ ଯିବା, ଆମର ସେଭ୍ ଆଜ୍ ଅପସନ୍କୁ ସିଲେକ୍ଟ କରିବା ଏବଂ ଆମର ଫାଇଲ୍ଟି କେଉଁ ଜାଗାରେ ସେଭ୍ କରିବା ସେ ଜାଗାରେ ଆମର ସିଲେକ୍ଟ କରିନେବା ଆମର ସେଭ୍ ଆଜ୍ ଟାଇପ୍। ଏବଂ ଫାଇଲ୍ରେ ଯେତେବେଳେ ଆମେ ସିଲେକ୍ଟ କରୁଛେ ତା'ର ପର୍ଟିକୁଲାର ଡ୍ରାଇଭ୍କୁ ମଧ୍ୟ ସିଲେକ୍ଟ କରିନେବା ଦରକାର। ବର୍ତ୍ତମାନ ମୁଁ ମନେକର ଆକୁ ଗୋଟେ ପର୍ଟିକୁଲାର ଡ୍ରାଇଭ୍ରେ ସେଭ୍ କରିବା ପାଇଁ ଚାହୁଁଛି, ସେ ଡ୍ରାଇଭ୍ଟି ସିଲେକ୍ଟ କରିବି ଏବଂ ଏଇ ଜାଗାରେ ତା'ର ଏକ ନେମ୍ ଏଇ ଜାଗାରେ ପ୍ରିଣ୍ଟ କରିବି। ମନେକର ମୁଁ ଡିଜିଟାଲ ଫଟୋ ଆଲବମ୍ ପ୍ରସ୍ତୁତ କରୁଛି, ତା'ର ସେ ନାଁଟି ଏ ଜାଗାରେ ଦେବି। ଆମେ ଗୋଟେ ନାଁ ଟାଇପ୍ କରିକି ତାପରେ ସେଭ୍ କରିବା। ସେଭ୍ କରିବା, ଆମେ ନାଁ ଟାଇପ୍ କରିନେଲେ, ଟାଇପ୍ କରିସାରିବା ପରେ ଆମେ ଯେତେବେଳେ ଏ ଜାଗାରେ ସେଭ୍ ଆଜ୍ ଟାଇପ୍ କେଉଁ ଟାଇପ୍ରେ ଫାଇଲ୍ ପ୍ରସ୍ତୁତ କରୁଛେ ତାକୁ ମଧ୍ୟ ଜାଣି ରଖିବା ଦରକାର। ଯେହେତୁ ମୁଁ ଏ ଜାଗାରେ ଏକ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ପ୍ରସ୍ତୁତ କରୁଛି, ତା'ର ଟାଇପ୍ ମଧ୍ୟ ଏଇ ଜାଗାରେ ମୁଁ ସିଲେକ୍ଟ କରିଛି, ମୋର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ରେ ମୁଁ ସିଲେକ୍ଟ କରୁଛି ଏବଂ ଯେତେବେଳେ ଏ ଜାଗାରେ ସେଭ୍ ଅପସନ୍ରେ କ୍ଲିକ୍ କରୁଛି ସେ ନାଁରେ ସେ ପ୍ରେଜେଣ୍ଟେସନ୍ଟି ଏ ଜାଗାରେ ଓପନ୍ ହେଉଛି। ଆଜ୍ଞା, ବିଦ୍ୟାଳୟରେ ଥିବା ICT ଲ୍ୟାବ୍ ସମ୍ପର୍କରେ ଜରୁରୀ ସୂଚନା। ICT ଲ୍ୟାବ୍ରେ ଥିବା ଯନ୍ତ୍ରପାତି ଗୁଡ଼ିକରେ କୌଣସି ତ୍ରୁଟି ବା ସମସ୍ୟା ଦେଖାଦେଲେ ଆପଣ 09225952255 ନମ୍ବରରେ SMS କରନ୍ତୁ। SMSରେ ଆପଣ ICT ସ୍ପେସ୍ ଜିଲ୍ଲାର ନାଁ ସ୍ପେସ୍ ଏବଂ କ'ଣ ହୋଇଛି ସେ ସମ୍ପର୍କରେ ଜଣାନ୍ତୁ। ଉଦାହରଣ ସ୍ୱରୂପ, ଢେଙ୍କାନାଳ ଜିଲ୍ଲାରେ ପ୍ରିଣ୍ଟର କାମ କରୁନଥିଲେ SMS କରିବା ପାଇଁ ଆପଣ ଟାଇପ୍ କରନ୍ତୁ ICT ସ୍ପେସ୍ ଢେଙ୍କାନାଳ ସ୍ପେସ୍ ପ୍ରିଣ୍ଟର ନଟ୍ ୱାର୍କିଂ ଅଥବା 07767000395 ନମ୍ବରରେ ମିସ୍ଡ କଲ୍ କରନ୍ତୁ। SMS ବା ମିସ୍ଡ କଲ୍ ଆସିଥିବା ନମ୍ବରରେ ଗ୍ରାହକ ସେବା ପ୍ରତିନିଧିମାନେ 24 ଘଣ୍ଟା ମଧ୍ୟରେ ଯୋଗାଯୋଗ କରିବେ। ଏହା ବ୍ୟତୀତ ICT ଲ୍ୟାବ୍ରେ ଯେକୌଣସି ତ୍ରୁଟି ଥିଲେ ଲିଖିତ ଆକାରରେ ଜଣାଇବା ପାଇଁ ଲ୍ୟାବ୍ରେ ଥିବା ଅଭିଯୋଗ ରେଜିଷ୍ଟର ବା କମ୍ପ୍ଲେଣ୍ଟ ରେଜିଷ୍ଟରରେ ଅଭିଯୋଗ ଦାଖଲ କରନ୍ତୁ। ସ୍କୁଲ କୋଡ଼ିନେଟରମାନେ ଜାଣି ରଖନ୍ତୁ, ICT ଲ୍ୟାବ୍ରେ ଯେକୌଣସି ଯନ୍ତ୍ରପାତିରେ ତ୍ରୁଟି ବା ସମସ୍ୟାର ଅଭିଯୋଗ ଥିଲେ ସେଗୁଡ଼ିକୁ ତୁରନ୍ତ ସଜାଡ଼ିବା ସ୍କୁଲ କୋଡ଼ିନେଟରଙ୍କ ଦାୟିତ୍ୱ। ଆମେ ଯେତେବେଳେ ଏକ ପ୍ରେଜେଣ୍ଟେସନ୍କୁ କିଛି ଏଡ଼ିଟ୍ କରିବା ପାଇଁ ଚାହିଁବା ତେବେ ଆମେ ଏଇ ଆଲବମ୍ରେ ଏଡ଼ିଟ୍ ଅପସନ୍ସ ଅଛି, ସେ ଏଡ଼ିଟ୍ ଅପସନ୍ ଦ୍ୱାରା ଆମେ ଆର ଏଡ଼ିଟ୍ ମଧ୍ୟ କରିପାରିବା। ମାନେ ଯେଉଁ ଫଟୋ ଆମେ ଏବେ ସ୍ଲାଇଡ଼୍ରେ ଇନସର୍ଟ କଲେ ତା'ର ଏଡ଼ିଟିଂ କରିପାରିବା। ଆଜ୍ଞା, ବର୍ତ୍ତମାନ ଯେତେବେଳେ ଆମେ ଏଡ଼ିଟିଂ କରିବା ପାଇଁ ଚାହିଁବା ଆମକୁ ପୁନର୍ବାର ସେଇ ଇନସର୍ଟ ଟ୍ୟାବ୍କୁ ଯିବାକୁ ପଡ଼ିବ ଏବଂ ଫଟୋ ଆଲବମ୍ର ଏଡ଼ିଟ୍ ଫଟୋ ଆଲବମ୍ ଅପସନ୍ଟି ବର୍ତ୍ତମାନ ଦେଖ ନ୍ୟୁ ଫଟୋ ଆଲବମ୍ର ଠିକ୍ ତଳେ ଅଛି ଏଡ଼ିଟ୍ ଫଟୋ ଆଲବମ୍ ଅପସନ୍ସ। ଏବଂ ଯେତେବେଳେ ଆମେ ମାଉସ୍ କର୍ସର୍ ନେଇ ଏଇ ଏଡ଼ିଟ୍ ଫଟୋ ଆଲବମ୍ ଅପସନ୍ରେ ସିଲେକ୍ଟ କରିବା, ବର୍ତ୍ତମାନ ଆମର କେଉଁ ପିକ୍ଚର୍ଟିକୁ ଏଡ଼ିଟ୍ କରିବା ପାଇଁ ଚାହିଁବା ପ୍ରଥମେ ସେଇ ଫଟୋକୁ ଆଗକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତେବେ ଏଇଠି ଯେଉଁ ଫଟୋ ଆମେ ସିଲେକ୍ଟ କରିଛେ ତା'ର ଅପସନ୍ ମଧ୍ୟ ଦେଖାଉଛି, ଆମେ ତାକୁ ସିଲେକ୍ଟ କରିବା। ସିଲେକ୍ଟ କରିବା, ଆଜ୍ଞା। ଏବଂ ଯେତେବେଳେ ଏଇ ଜାଗାରେ ଦେଖ ଫଟୋଟି ସିଲେକ୍ଟ ଆମେ କରିସାରିବା ପରେ ଯଦି ତା'ର କିଛି ଏଡ଼ିଟ୍ କରିବା ପାଇଁ ଚାହିଁବା, ବର୍ତ୍ତମାନ ଆମର ଏଇଟା ପ୍ରିଭ୍ୟୁରେ ଶୋ କରୁଛି ଏବଂ ଏଇ ଜାଗାରେ ଆମେ ତା'ର କିଛି ମୋଡିଫିକେସନ୍ ଷ୍ଟାର୍ଟ କରିପାରିବା। ମାନେ ଆମେ କ'ଣ ବ୍ରାଇଟନେସ୍ ବଢ଼େଇ ପାରିବା ଫଟୋର? ଠିକ୍ କଥା ପଚାରିଛ, ଏଇ ଜାଗାରେ ଏଇ ସବୁ ଅପସନ୍ସ ଅଛି। ଯେମିତିକି ତମେ ଯଦି ତା'ର କିଛି ରୋଟେସନ୍ ପାର୍ଟ ଚେକ୍ କରିବା ପାଇଁ ଚାହିଁବ, ଏଇ ଜାଗାରେ ଆମର ଅପସନ୍ସ ଅଛି, ଦେଖ ରୋଟେଟ୍ କ୍ଲିକ୍ କରିପାରିବ ଏବଂ ତା'ର କିଛି ଯଦି
ଦେଇପାରିବ ବ୍ରାଇଟନେସ୍ କଣ୍ଟ୍ରାଷ୍ଟ ଏଗୁଡ଼ିକ ସିଲେକ୍ଟ କରିବା ପାଇଁ ଚାହିଁବ ସେ ଅପସନ୍ ମଧ୍ୟ ସିଲେକ୍ଟ ହୋଇପାରିବ। ଆଜ୍ଞା, ବର୍ତ୍ତମାନ ତମେ ଯଦି ଚାହିଁବ କିଛି ଏଥିରେ ଆପ୍ଲାଏ କରିପାରିବ। ବର୍ତ୍ତମାନ ଦେଖ ଏ ଅପସନ୍ ସବୁ ଆସୁଅଛି, ଆମେ ଏଇଠି ହିଁ ବ୍ରାଇଟନେସ୍ କଣ୍ଟ୍ରାଷ୍ଟ କେଉଁ ସେପ୍ରେ ରହିବ, ରୋଟେସନ କେଉଁ ଡିରେକ୍ସନରେ ରହିବ ଫଟୋ, ଏସବୁକୁ ଆମେ ଏଠି ସେଟ୍ କରିପାରିବା। ଏବଂ ଯେତେବେଳେ ଆମେ ୱାନ୍ ବାଇ ୱାନ୍ ଆପ୍ଲାଏ କରିବା, କରିସାରିବା ପରେ ଆମେ ଯେତେବେଳେ ଏଇ ଜାଗାରେ ଏକ ଅପଡ଼େଟ୍ ଅପସନ୍ ରହିଅଛି, ଏ ଅପଡ଼େଟ୍ ଅପସନ୍ ସିଲେକ୍ଟ କରିବା, ସେତେବେଳେ ସେ ଜିନିଷଟା ଆପ୍ଲାଏ ହୋଇଯିବ। ଆପ୍ଲାଏ ହୋଇକି ଯେଉଁ ପ୍ରକାର ଆମେ ମୋଡିଫିକେସନ କରିବା ଫଟୋର, ସେଇ ପ୍ରକାର ଫଟୋଟି ଏଠି ଏବେ ଫ୍ଲାଶ୍ କରିବ କରିପାରିବ। ଆଜ୍ଞା, ଏବଂ ବର୍ତ୍ତମାନ ଆମେ ତ ଏକ ସିଙ୍ଗିଲ୍ ଫଟୋରେ ଏକୁ ଆପ୍ଲାଏ କରିଲେ, ବର୍ତ୍ତମାନ ଯଦି ଆମେ ସ୍ଲାଇଡ଼୍ରେ ଆଉ କିଛି ଆଡ଼୍ କରିବା, ବର୍ତ୍ତମାନ ସେମ୍ ଜିନିଷ ମୁଁ ଫାଇଲ୍ ପାର୍ଟକୁ ଯିବି ଏବଂ ୱାନ୍ ଆଫ୍ଟର ଆନାଦର ଏ ଜାଗାରେ ସିଲେକ୍ଟ କରିବି। ବର୍ତ୍ତମାନ ଦେଖ ମୁଁ ସିଫ୍ଟ ଏବଂ ଆର ବଟମ୍ରେ ବର୍ତ୍ତମାନ ଯାଉଛି, ସିଲେକ୍ଟ କରୁଛି ବର୍ତ୍ତମାନ ଫଟୋ ଗୁଡ଼ିକୁ। କରିସାରି ଯେତେବେଳେ ଇନସର୍ଟ କ୍ଲିକ୍ କରିବି, ଏ ଜାଗାରେ ସମସ୍ତ ଲିଷ୍ଟ ଆସିଯିବ ଏବଂ ଗୋଟିଏ ପରେ ଗୋଟିଏ ଫଟୋକୁ ମୁଁ ଏ ଜାଗାରେ ସିଲେକ୍ଟ କରିପାରିବି। ଏବଂ ଯେତେବେଳେ ମୁଁ ଚାହିଁବି ଏଗୁଡ଼ିକୁ କ୍ରିଏଟ୍ କରିବା ପାଇଁ, କ୍ରିଏଟ୍ କରିବା ମାତ୍ରେ ଏଗୁଡ଼ିକ ଫଟୋ ଆଲବମ୍ରେ ସମସ୍ତ ଏ ଜାଗାରେ କ୍ରିଏଟ୍ ହୋଇଗଲା। ବର୍ତ୍ତମାନ ମୁଁ ତାକୁ ଚେକ୍ ବି କରିପାରିବି, ଦେଖ ବର୍ତ୍ତମାନ ସମସ୍ତ ଫଟୋ ଏ ଜାଗାରେ ଆସିସାରିଛି। ଏବଂ ଯେତେବେଳେ ମୁଁ ଏଇ ଫଟୋରେ ତା'ର ଗୋଟିଏ ପରେ ଗୋଟିଏ ଏଡ଼ିଟ୍ ଆପ୍ଲାଏ କରିବା ପାଇଁ ଚାହିଁବି, ବର୍ତ୍ତମାନ ସିଲେକ୍ଟ କରିବି ପର୍ଟିକୁଲାର ଫଟୋକୁ ଏବଂ ସ୍ଲାଇଡ଼୍କୁ ବର୍ତ୍ତମାନ ମୋତେ ଯିବା ପାଇଁ ପଡ଼ିବ। ବର୍ତ୍ତମାନ ୱାନ୍ ବାଇ ୱାନ୍ ଫଟୋକୁ ମୁଁ ସିଲେକ୍ଟ କରିବି ଏବଂ ତା'ର ଏଡ଼ିଟ୍ ଫଟୋ ଆଲବମ୍ ଅପସନ୍କୁ ଯିବି। ଯେଉଁ ଫଟୋ ଆଲବମ୍ଟି ମୁଁ ଚାହିଁବି ପିକ୍ଚର୍, ତାକୁ ଏ ଜାଗାରେ ଆପ୍ଲାଏ କରିପାରିବି। ଦେଖ ମୁଁ ଗୋଟିଏ ପରେ ଗୋଟିଏ ଏ ଜାଗାରେ କିଛି ତା'ର ମୋଡ଼ିଫାଏ କରିପାରୁଛି, ବର୍ତ୍ତମାନ ଆପ୍ଲାଏ କରୁଛି ଏବଂ କିଛି ରୋଟେସନ୍ ମଧ୍ୟ ଦେଇପାରୁଛି। ଏବଂ ଯେତେବେଳେ ମୁଁ ଅପଡ଼େଟ୍ କରୁଛି, ସେ ଅପଡ଼େଟ୍ରେ ଏଗୁଡ଼ିକ ଡିସପ୍ଲେ ହେଉଛି, ଦେଖିପାରୁଛୁ। ଆଜ୍ଞା, ବର୍ତ୍ତମାନ ଆମେ ଯେତେବେଳେ ଏଥିରେ ଯଦି ବର୍ତ୍ତମାନ ଜାଣିଲେ ତ ଫଟୋ ଆଲବମ୍ରେ କେମିତି ନ୍ୟୁ କରିବା, କେମିତି ଏଡ଼ିଟ୍ କରିବା, ଆଜ୍ଞା ଏଥିରେ ଆମେ କିଛି ମଧ୍ୟ ଥିମ୍ ଦେଇପାରିବା, କିଛି ବ୍ୟାକ୍ଗ୍ରାଉଣ୍ଡ ମଧ୍ୟ ଦେଇପାରିବା। ଏଥିରେ ମଧ୍ୟ ଆମେ ଆଉ ଟିକିଏ କ୍ଲାରିଫିକେସନ୍ ଆଣିବା ପାଇଁ ଫଟୋରେ ବ୍ୟାକ୍ଗ୍ରାଉଣ୍ଡ ମଧ୍ୟ ଚେଞ୍ଜ କରିପାରିବା। ଏବଂ ତମେ ବି ଜାଣିଛ ଯେ ଗୋଟେ ଫଟୋରେ ଆମେ କିଭଳି ତା'ର ଥିମ୍ ଦେବା ପାଇଁ, ତେଣୁ ଆମେ ସେଇ ଥିମ୍ ଅପସନ୍କୁ ଯାଇପାରିବା। ବର୍ତ୍ତମାନ ଆମର ଏ ଡିଜାଇନ୍ ପାର୍ଟରେ ଥିମ୍ ଅପସନ୍ ରହିଅଛି। ବର୍ତ୍ତମାନ ଦେଖ ମୁଁ ଯଦି ଚାହିଁବି କୌଣସି ଥିମ୍କୁ ଏ ଜାଗାରେ ଫଟୋ ଆଲବମ୍ରେ ଆପ୍ଲାଏ କରିବା ପାଇଁ, ସେ ସମସ୍ତ ଥିମ୍ ଏ ଜାଗାରେ ଆପ୍ଲାଏ କରିପାରିବି। ଆଜ୍ଞା, ବର୍ତ୍ତମାନ ମୁଁ ଏକ ଥିମ୍କୁ ଏ ଜାଗାରେ ଆପ୍ଲାଏ କରୁଛି। ବର୍ତ୍ତମାନ ଦେଖ ବର୍ତ୍ତମାନ ଯେତେବେଳେ ମୁଁ ଥିମ୍କୁ ଆପ୍ଲାଏ କରୁଛି ଏବଂ ତା'ର ପ୍ରେଜେଣ୍ଟ କରୁଛି, ବର୍ତ୍ତମାନ ସେ ଅନୁସାରେ ତା'ର ଥିମ୍ ମଧ୍ୟ ଏ ଜାଗାରେ ଆପ୍ଲାଏ ହୋଇଯାଉଛି। ଆଜ୍ଞା, ଜାଣିପାରିଲ? ଆଜ୍ଞା, ଏବଂ ତମେ ମଧ୍ୟ ଏ ଜାଗାରେ ଏକ ଥିମ୍କୁ ଚେଞ୍ଜ କରିପାରିବ, ଯେକୌଣସି ଥିମ୍କୁ ବର୍ତ୍ତମାନ ସିଲେକ୍ଟ କରି ସେଥିରେ ଆପ୍ଲାଏ କରିପାରିବ। ବର୍ତ୍ତମାନ ଦେଖ ଥିମ୍ସ ଚେଞ୍ଜ କରିବା ସହିତ ସାର୍, ଯେଉଁ ଥିମ୍କୁ ଆମେ ଚୁଜ୍ କଲେ ତା'ର କଲର୍ ଚେଞ୍ଜ କରିପାରିବା କି? ହଁ, ନିଶ୍ଚିତ ଆମର ଏଇ ଥିମ୍ରେ ଏଇ କଲର୍ ଅପସନ୍ ମଧ୍ୟ ଆମେ ଜାଣିଛେ। ଏ ଜାଗାରେ ଆମେ ଯଦି କଲର୍ ଦେବା ପାଇଁ ଚାହିଁବା, କିଛି କଲର୍ ମଧ୍ୟ ହୋଇପାରିବ। ଦେଖ ମୁଁ କିଛି କଲର୍ ଏଇ ଜାଗାରେ ଚୁଜ୍ କରୁଛି, ଯେକୌଣସି କଲର୍କୁ ଏଇ ଜାଗାରେ ରଖିବି ସେଇ କଲର୍ ଆପ୍ଲାଏ ହୋଇପାରିବ। ଆଜ୍ଞା, ଏବଂ ତା'ର କିଛି ଯଦି ଫଣ୍ଡ ମୁଁ ଚେଞ୍ଜ କରିବା ପାଇଁ ଚାହିଁବି, ତାହେଲେ ଫଣ୍ଡ ମଧ୍ୟ ଏଇ ଜାଗାରେ ଚେଞ୍ଜ ହୋଇପାରିବ। ଦେଖ ଫଟୋ ଆଲବମ୍ର ଆମେ ଯେମିତି ଚାହିଁବା ସେମିତି ସେଟିଂ କରିପାରିବା, ଯେମିତି ଚାହିଁବା ସେମିତି ଦେଇପାରିବା। ଏବଂ ଯେତେବେଳେ ଆମେ ତାକୁ ଚାହିଁବା ଶୋ କରିବା ପାଇଁ, ଆମେ ଶୋ କରିପାରିବା। ଆଜ୍ଞା, ଦେଖ ଆମେ ଥିମ୍ ଦେବା ସହିତ ତା'ର କଲର୍ ଚେଞ୍ଜ କରିବା ସହିତ ଆମେ ଫଣ୍ଟ ସାଇଜ୍ ମଧ୍ୟ ଚେଞ୍ଜ କରିପାରୁଛୁ। ଆଜ୍ଞା, ଏବେ ଏଇ ଫଟୋ ଆଲବମ୍ରେ ଆମେ ଯେଉଁ ଏଡ଼ିଟ୍ ଅପସନ୍ ବିଷୟରେ ଆଲୋଚନା କରୁଥିଲେ, ଏଇ ଏଡ଼ିଟ୍ ଅପସନ୍ରେ ଆଉ କିଛି ଅପସନ୍ ମଧ୍ୟ ରହିଛି, ଯେମିତିକି ପିକ୍ଚର ଲେଆଉଟ୍ ଏ ଜାଗାରେ ଅଛି। ଆମେ ଯଦି କୌଣସି ଏକ ସିଲେକ୍ଟେଡ୍ ପିକ୍ଚର ଆମେ ନେବା, ତା'ର ଲେଆଉଟ୍ ରଖିବା ପାଇଁ ନେଇପାରିବା। ଫ୍ରେମ୍ର ଏ ଜାଗାରେ କିଛି ସେପ୍ ମଧ୍ୟ ରହିଛି, ଦେଖ ମୁଁ କିଛି ସେପ୍ ଏ ଜାଗାରେ ସିଲେକ୍ଟ କରିପାରିବି। ସିଲେକ୍ଟ କରି ଯଦି ଅପଡ଼େଟ୍ କରିବି, ସେ ଅନୁସାରେ ଏ ଜାଗାରେ ଆପ୍ଲାଏ ବି ହୋଇଯିବ। ଆଜ୍ଞା, ବର୍ତ୍ତମାନ ଦେଖ ମୁଁ ଏକ ଫଟୋର ଏଇ ଜାଗାରେ ସେପ୍ ମଧ୍ୟ ଚେଞ୍ଜ କରିଛି, ଦେଖ। ଏବଂ ଯେଉଁ ଅନୁସାରେ ତମେ ଏଇ ଏଡ଼ିଟ୍ରେ ମୋଡ଼ିଫାଏ କରି
ଆପ୍ଲାଏ କରିବ, ଅପଡ଼େଟ୍ କରିବ, ସେ ଅନୁସାରେ ତା'ର ମଧ୍ୟ ଚେଞ୍ଜେସ୍ ହେଇଯାଇପାରିବ। ଆଜ୍ଞା, ବର୍ତ୍ତମାନ ଆଉ କିଛି ଅପସନ୍ ମଧ୍ୟ ଏଇ ଫ୍ରେମ୍ର ସେପ୍ ଅଛି, ଆମେ ମଧ୍ୟ ଚେକ୍ କରିପାରିବା ଏଇ ଜାଗାରେ। ଦେଖ, ଆମେ ଯେପରି ଥିମ୍ ଚାହିଁବା, ଯେମିତି ପେଜ୍ ଲେଆଉଟ୍କୁ ସେଟ୍ଅପ୍ କରିବାକୁ ଚାହିଁବା, ଏଇ ଅପସନ୍ସ ଜରିଆରେ ଆମେ ସେଟ୍ଅପ୍ କରିପାରିବା। ଆଜ୍ଞା, ତେବେ ବର୍ତ୍ତମାନ ତୁମେ ଏକ ଡିଜିଟାଲ୍ ଫଟୋ ଆଲବମ୍ରେ କିଭଳି ଏଡ଼ିଟ୍ କରିଲା ସମୟରେ ଡିଫରେଣ୍ଟ ପାର୍ଟକୁ ତୁମେ ମୋଡ଼ିଫାଏ କରିଛ ଏବଂ ତାକୁ ଆପ୍ଲାଏ କରିପାରୁଛ, ସେ ବିଷୟରେ ଜାଣିପାରିଲ? ଆଜ୍ଞା। ଲମ୍ବା ଧାଡ଼ିରେ ଛିଡ଼ା ହେବା କଥା ଏଣିକି ଭୁଲି ଯାଆନ୍ତୁ। ଏବେ ମୁଁ ମୋ ବିଲ୍ ଅନଲାଇନ୍ ଦାଖଲ କରୁଛି, ନିଜର ମୂଲ୍ୟବାନ ସମୟ ତ ବଞ୍ଚେଇଲି, ତା ସହ ପ୍ରଶଂସା ବି ପାଇଲି। ଜାଣନ୍ତୁ ଅନଲାଇନ୍ରେ ଜିନିଷ କିଣା, ଟିକେଟ୍ ବୁକିଂ ଓ ଆହୁରି ଅନେକ କିଛି। ଧନ୍ୟବାଦ OACIT। ସରକାରୀ ଚାକିରିରେ ପରବର୍ତ୍ତୀ ପଦୋନ୍ନତି ପାଇଁ ଏହା ଏକାନ୍ତ ଆବଶ୍ୟକ। କେତେ ସୁନ୍ଦର ପ୍ରୋଜେକ୍ଟ, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ସେ ଜଣେ କମ୍ପ୍ୟୁଟର ସାକ୍ଷର ଛାତ୍ର, ତିଆରି କରନ୍ତୁ ସୁନ୍ଦର ପ୍ରୋଜେକ୍ଟ ରିପୋର୍ଟ, ବହି, ମଲାଟ ଓ ଆହୁରି ଅନେକ କିଛି। ଧନ୍ୟବାଦ OACIT। ସରକାରୀ ଚାକିରିରେ ପରବର୍ତ୍ତୀ ପଦୋନ୍ନତି ପାଇଁ ଏହା ଏକାନ୍ତ ଆବଶ୍ୟକ। ବାଃ ବଢ଼ିଆ, ନିଜ ବାୟୋଡାଟା କେତେ ସୁନ୍ଦର ଭାବେ ବନେଇଛନ୍ତି। ଓ ତାହେଲେ ସେ ଜଣେ କମ୍ପ୍ୟୁଟର ସାକ୍ଷର ଛାତ୍ର, ତିଆରି କରନ୍ତୁ ସୁନ୍ଦର ବାୟୋଡାଟା ଓ ଆହୁରି ଅନେକ କିଛି। ଧନ୍ୟବାଦ OACIT। ସମସ୍ତ ସରକାରୀ ଓ ଅର୍ଦ୍ଧସରକାରୀ ଚାକିରି ପାଇଁ ଏହା ଏକ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା। ବର୍ତ୍ତମାନ ଆମେ ଏ ଆଲବମ୍ ଲେଆଉଟ୍ର ତାର ଏକ ଥିମ୍ ମଧ୍ୟ ଏ ଜାଗାରେ ଆମେ ବ୍ରାଉଜ୍ କରିପାରିବା। ଆମେ ଟିକେ ପୂର୍ବରୁ ଆମେ ଦେଖିଲେ ଡିଜାଇନ୍ରେ ଆମେ ଥିମ୍ ମଧ୍ୟ ଆପ୍ଲାଏ କରିଥିଲେ। ଯଦି ଆମେ ଚାହିଁବା ଏ ଲେଆଉଟ୍ରେ କିଛି ଆମେ ବ୍ରାଉଜ୍ କରି ଥିମ୍ ଏଇଠି ଆପ୍ଲାଏ କରିବା ପାଇଁ ଚାହିଁବା, ତ ଏଇ ଏଡ଼ିଟ୍ ଫଟୋ ଆଲବମ୍ରେ ଏକ ଥିମ୍ ଅପସନ୍ ଅଛି, ଏ ଜାଗାରେ ଏକ ବ୍ରାଉଜ୍ ଅପସନ୍ ଅଛି। ବର୍ତ୍ତମାନ ଆମେ ଯିବା ସେ ବ୍ରାଉଜ୍ ଅପସନ୍କୁ ସିଲେକ୍ଟ କରିବା। ଯେତେବେଳେ ଆମେ ସିଲେକ୍ଟ କରିବା ଏ ଜାଗାରେ କିଛି ଥିମ୍, ଡିଫରେଣ୍ଟ ଥିମ୍ ଏ ଜାଗାରେ ରହିଅଛି। ଥିମ୍ର ଫଣ୍ଟ ଅଛି, ଇଫେକ୍ଟ ଅଛି, ଥିମ୍ କଲର୍ ମଧ୍ୟ ଅଛି ଏବଂ ଡିଫରେଣ୍ଟ ଥିମ୍ ଏ ଜାଗାରେ ରହିଅଛି। ଆମେ ଯଦି କୌଣସି ଏକ ଥିମ୍କୁ ଏ ଜାଗାରେ ନେଇ ସିଲେକ୍ଟ କରିବା ପାଇଁ ଚାହିଁବା, ତେବେ ଆମେ ଏ ଜାଗାରେ ସିଲେକ୍ଟ କରିବା ଏବଂ ସିଲେକ୍ଟ କରିସାରି ଯେତେବେଳେ ଆମେ ଅପଡ଼େଟ୍ କରିବା ସେଗୁଡ଼ିକ ଅପଡ଼େଟ୍ ହୋଇପାରିବ। ଆଜ୍ଞା, ତେଣୁ ଆମର ଏଇ ଜାଗାରେ ଏଡ଼ିଟ୍ ଅପସନ୍ରେ ଆମେ ଯେତେବେଳେ ଫଟୋ ଆଲବମ୍ର ଏଡ଼ିଟ୍ ଅପସନ୍କୁ ଯାଉଛେ, ସେଥିରେ ଗୋଟେ ଫଟୋ ଆଲବମ୍ ପ୍ରସ୍ତୁତ କରିବା ପାଇଁ ଯେଉଁ ଯେଉଁ କଣ୍ଟେଣ୍ଟ ଦରକାର, ତା'ର ଲେଆଉଟ୍ ରିକ୍ୱାୟାରମେଣ୍ଟ ଆବଶ୍ୟକ, ସମସ୍ତ ଅପସନ୍ ଏଇ ଜାଗାରେ ରହିଅଛି। ଆଜ୍ଞା, ଏବଂ ଆମେ ଧୀରେ ଧୀରେ ଆକୁ ନେଇ ଆପ୍ଲାଏ କରିପାରିବା। ଏବଂ ଏଇ ଜାଗାରେ ଆଉ ଏକ ଜିନିଷ ଜାଣିବା ଦରକାର, ଆମେ ଯେଉଁ ଫ୍ରେମ୍ର ସେପ୍ ଦେଉଛେ, ଏ ଜାଗା ତ ଡିଫରେଣ୍ଟ ସେପ୍ ରହିଛି ଆମର, ଏବଂ ସେପ୍ ବି ଆମେ ନିଜେ ଚେଞ୍ଜ କରିପାରୁଛେ ଏବଂ ସେପ୍ର ଡିଜାଇନ୍ ମଧ୍ୟ ରଖିପାରୁଛେ। ଆଜ୍ଞା, ତେଣୁ ଆମକୁ ଏକ ଆଟ୍ରାକ୍ଟିଭ୍ ସେପ୍ ରଖିବା ପାଇଁ ହେଲେ ଏ ସମସ୍ତ ସେପ୍ ଗୁଡ଼ିକୁ ଆମେ ଚେକ୍ କରି ରଖିବା, ଜାଣି ରଖିବା ଦରକାର ଏବଂ ଯେଉଁ ସେପ୍ ଏ ଜାଗାରେ ଆମେ ସିଲେକ୍ଟ କରିବା ସେହି ସେପ୍ ଫର୍ମାଟ୍ରେ ସେ ଆପ୍ଲାଏ ହୋଇଯିବ। ଆଜ୍ଞା, ଏବଂ ନେକ୍ସଟ ଅପସନ୍ ଆମର, ଯେମିତିକି ମୁଁ ଏଇ ଥିମ୍ ଅପସନ୍ କଥା କହୁଥିଲି, ଏ ଥିମ୍ରେ ମଧ୍ୟ ଗୋଟିଏ ପରେ ଗୋଟିଏ ଥିମ୍ ଏ ଜାଗାରେ ଆମେ ଚେକ୍ କରିନେବା ଦରକାର। ସାର୍, ଆମେ ଯଦି ଚାହିଁବା ସେ ଥିମ୍ସରେ କିଛି ଏକ୍ସଟ୍ରା ଇଫେକ୍ଟସ୍ ଆଡ଼୍ କରିପାରିବା କି? ହଁ, ଏ ଜାଗାରେ ଆମର ଥିମ୍ ଇଫେକ୍ଟ ଅଛି। ଏ ଜାଗାରେ ଆମେ ଯେତେବେଳେ ଥିମ୍ ଇଫେକ୍ଟକୁ ଆମେ ଯଦି ଦେବା ପାଇଁ ଚାହିଁବା, ଓପନ୍ କରିବା ଏବଂ ଯେଉଁ ଥିମ୍ର ଇଫେକ୍ଟକୁ ଆମେ ଆପ୍ଲାଏ କରିବା ସେ ଥିମ୍ ଆମେ ରଖିପାରିବା। ଆଜ୍ଞା, ଏବଂ ତା ଛଡ଼ା ଆମର ଏଇ ଜାଗାରେ କିଛି ଅପସନ୍ସ ଅଛି, ଯେମିତିକି ଆମର ଯେତେବେଳେ ଆମେ ବ୍ରାଉଜ୍ କଲାବେଳେ ଆମର ଡିଫରେଣ୍ଟ ଗ୍ରୁପ୍ ଏଇ ଜାଗାରେ ରହିଛି, ସିଲେକ୍ଟେଡ଼୍ ଗ୍ରୁପ୍, ଆମ ସେହି ସିଲେକ୍ଟେଡ଼୍ ଗ୍ରୁପ୍କୁ ଆମେ ସିଲେକ୍ଟ କରି ଯେତେବେଳେ ଆମେ ଆପ୍ଲାଏ କରିବା ସେହି ଥିମ୍କୁ, ସେ ଥିମ୍ ଏ ଜାଗାରେ ଆପ୍ଲାଏ ହୋଇପାରିବ। ଆଜ୍ଞା, ଜାଣିପାରୁଛ? ଯେମିତି ଥିମ୍ ଆମେ ଚାହୁଁଛେ, କଲର୍ସ ଚାହୁଁଛେ, ଫଣ୍ଟ ସାଇଜ୍ ଚାହୁଁଛେ, ଇଫେକ୍ଟ ଚାହୁଁଛେ, ସବୁ ଏଇ PPT ଜରିଆରେ ଯେତେବେଳେ ଆମେ ଗୋଟେ ଫଟୋ ଆଲବମ୍ ତିଆରି କରିବା ଏସବୁ ବ୍ୟବହାର କରିପାରିବା। ଆଜ୍ଞା, ତେଣୁ ଆଜି ଆମେ ଏଇ ଫଟୋ ଆଲବମ୍ରେ ଷ୍ଟାର୍ଟିଂ କଲାବେଳେ ଯେତେବେଳେ ଆମେ ଷ୍ଟାର୍ଟିଂ କରୁଛେ ସେଇ ପିକ୍ଚର୍କୁ ଇନସର୍ଟ କରିବା ସଙ୍ଗେ ସଙ୍ଗେ ତା'ର ପ୍ରିଭ୍ୟୁ ଚେକ୍ କଲେ, ପ୍ରିଭ୍ୟୁ ଚେକ୍ କରିବା ସଙ୍ଗେ ସଙ୍ଗେ ତା'ର ଯଦି କିଛି ଏଡ଼ିଟ୍ କରୁଛେ ତାହେଲେ ତା'ର ଏଡ଼ିଟିଂ ପାର୍ଟରେ ଆମେ କିଭଳି ଭାବେ ତା'ର ପର୍ଟିକୁଲାର ପାର୍ଟକୁ ରୋଟେଟ୍ କରିପାରୁଛେ, ତା'ର ପର୍ଟିକୁଲାର ପାର୍ଟକୁ କଣ୍ଟ୍ରାଷ୍ଟ ବ୍ରାଇଟ୍ କରୁଛେ, ସେ ଜିନିଷ ଜାଣୁଛେ। ଆଜ୍ଞା, ବର୍ତ୍ତମାନ ଜାଣିବା ଯଦି ଆମେ ରିମୁଭ୍ କରିବା ପାଇଁ ଚାହିଁବା, ଏ ଭିତରୁ କୌଣସି ଏକ ପାର୍ଟକୁ
ରିମୁଭ୍ କରିବା ପାଇଁ ଚାହିଁବା। ଆମେ ବହୁତ ସ୍ଲାଇଡ୍ରେ ବହୁତ ଫଟୋ ଦେଇଦେଇଛେ, ଯଦି ତା ଭିତରୁ ଯେଉଁଟା ଇଚ୍ଛା ନାହିଁ ରଖିବା ପାଇଁ ଆମେ ତାକୁ ରିମୁଭ୍ କରିପାରିବା। ତେବେ ସିଲେକ୍ଟ କରିବା, ଏ ଜାଗାରେ ଏକ ରିମୁଭ୍ ଅପ୍ସନ୍ ମଧ୍ୟ ଅଛି। ସାର୍ କେଉଁଠି ଆମେ ପାଇବା ସେ ଅପ୍ସନ୍? ବର୍ତ୍ତମାନ ଦେଖ, ପିକ୍ଚର ଆଲବମ୍ର ଠିକ୍ ତଳକୁ ଆମର ଏକ ରିମୁଭ୍ ଅପ୍ସନ୍ ଅଛି ଏ ଜାଗାରେ। ଆଜ୍ଞା। ଏବଂ ଏ ରିମୁଭ୍ ଅପ୍ସନ୍ରେ ଯେତେବେଳେ ଆମେ ମାଉସ୍ ପଏଣ୍ଟର୍ ରଖି ରିମୁଭ୍ ଅପ୍ସନ୍ରେ ସିଲେକ୍ଟ କରିବା, ସେ ପର୍ଟିକୁଲାର ଫଟୋଟି ରିମୁଭ୍ ହୋଇଯିବ। ଆଜ୍ଞା, ଜାଣିହେଲା। ବର୍ତ୍ତମାନ ଆଗକୁ କିଭଳି ଭାବେ ଆରେଞ୍ଜ କରି ତାକୁ ଶୋ କରିପାରିବ? ନିଶ୍ଚୟ ସାର୍, ଆପଣ ଯେମିତି ଶିଖେଇଲେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଫଟୋ ଇନସର୍ଟ କଲା ପରେ ତା'ର ମଧ୍ୟ ଆଡଜଷ୍ଟମେଣ୍ଟ କଲା ସହିତ, ରିମୁଭ୍ କରିବା ସହିତ, ଥିମ୍ସ ଆଡ୍ କରିବା ସହିତ, ବିଭିନ୍ନ ପ୍ରକାରର ଆଡଜଷ୍ଟମେଣ୍ଟ କରିବା ସହିତ ଆମେ ଗୋଟେ ସୁନ୍ଦର ଫଟୋ ଆଲବମ୍ ତିଆରି କରିପାରିବା। ଆମର ଫଟୋ ଆଲବମ୍ ଆହୁରି ସୁନ୍ଦର କେମିତି ହୋଇପାରିବ ଆଗାମୀ ଅଧ୍ୟାୟମାନଙ୍କରେ ନିଶ୍ଚୟ ଆଲୋଚନା କରିବା। ସାର୍ ଏବେ କିନ୍ତୁ ସମୟ ଆସି ଜାଣିବା ପାଇଁ ସେପ୍ଟେମ୍ବର 11ରେ ଆମେ ଯେଉଁ ପ୍ରଶ୍ନ ପଚାରିଥିଲେ ସେହି ପ୍ରଶ୍ନର ଉତ୍ତର ଦେଇ କିଏ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି। ସେପ୍ଟେମ୍ବର 11ରେ ପଚାରିଥିବା ପ୍ରଶ୍ନଟି ହେଉଛି, ମାଇକ୍ରୋସଫ୍ଟ ଏକ୍ସେଲ୍ 2010ରେ କୌଣସି ସେଲ୍ରେ ଲେଖାଥିବା ଟେକ୍ସଟର କଲର୍ କିପରି ଚେଞ୍ଜ କରାଯାଇପାରିବ? ସଠିକ୍ ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି ରତିକାନ୍ତ ଦାସ ଭଦ୍ରକରୁ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଏହି ଅଧ୍ୟାୟରେ ଆପଣ ଜିତିପାରୁଛନ୍ତି OKCL ତରଫରୁ ଗୋଟେ ଆକର୍ଷଣୀୟ ଉପହାର। ଆପଣ ମଧ୍ୟ ଉପହାର ଜିତନ୍ତୁ, ପ୍ରତ୍ୟେକଟି ଅଧ୍ୟାୟ ଆମର ଦେଖନ୍ତୁ, ପ୍ରଶ୍ନର ଉତ୍ତର ଦିଅନ୍ତୁ ଏବଂ ମତାମତ ନିଶ୍ଚୟ ଜଣେଇବେ ଚିଠି କିମ୍ବା ଇମେଲ୍ ମାଧ୍ୟମରେ। ଏହି ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଫଟୋ ଆଲବମ୍ ଆହୁରି ସୁନ୍ଦର ଭାବରେ ଆମେ କେମିତି ତିଆରି କରିପାରିବା ଆଲୋଚନା ଜାରି ରଖିବା amschool.com ର ଆଗାମୀ ଅଧ୍ୟାୟରେ। ନମସ୍କାର। amschool.com ର ଭାଗ୍ୟବାନ ଦର୍ଶକମାନଙ୍କ ପାଇଁ ଏବେ ପୁରସ୍କାରର ବ୍ୟବସ୍ଥା। ଆଜିର ପ୍ରଶ୍ନ, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ 2010ରେ ଫଟୋ ଆଲବମ୍ ଅପ୍ସନ୍ଟି କେଉଁ ଟ୍ୟାବ୍ର କେଉଁ ଗ୍ରୁପ୍ରେ ଉପଲବ୍ଧ ହୋଇଥାଏ? ଆପଣଙ୍କ ଉତ୍ତର ପଠାଇବାର ଠିକଣା, ଓଡ଼ିଶା ନଲେଜ୍ କର୍ପୋରେସନ ଲିମିଟେଡ୍, HIG 4, ଜୟଦେବ ବିହାର, ଭୁବନେଶ୍ୱର 751013। ଇମେଲ୍ ଆଇଡି ewidyalaya@okcl.org। ଶୀଘ୍ର ଶୀଘ୍ର ଉତ୍ତର ପଠାନ୍ତୁ ଓ ପୁରସ୍କାର ପାଆନ୍ତୁ।